जटा निवासिनी कलकल्लादिनी भगवती पतित भवनी गंगा उत्पन्न होला प्रभुंकर पाद पद्मर कवि होला उच्चतानंद जय जय लक्ष्मीकांत हे जय श्री जगन्नाथ होला जार पदे कोटि ब्रह्मांड ध्यान करे गंगा देवी जार चरण জীবনরে পণ্ডিতে গোটিয়ে কথা মনে রাখিথান্ত আজ্ঞা এ কোলি করলা মধ্যে যেতে শাস্ত্র অছি যেতে বহি পড়ন্তু যেতে ঔষধ বাহারু যেমিতি মার্গ দেখা যাও কিন্তু আপনকর গোটিয়ে কথা ধ্যান দেই শুনিবে যেতে প্রকার রোগ অছি কলি যুগরে গম্ভর সহিত বিশ্ব দরবারে মহাপণ্ডিত দিয়ন্তি মনুষ্যরে যেতে প্রকার রোগ দেখুছু সব প্রকার রোগর গোটিয়ে মেডিসিন হউছি ভগবানকর অমিয় নামরে ଭଗବାନଙ୍କ ନାମକୁ ଛାଡ଼ିଦେଲେ ପୁଅ ଆଉ ମେଡିସିନ ଜଗତରେ ନାହିଁ ମୋଦି ସରକାର କହିଲେ 9 ତାରିଖ 9ଟା ବେଳେ 9 ମିନିଟ ସମସ୍ତେ ନାମ ନିଅ ଭଗବାନଙ୍କ ନାମକୁ ଛାଡ଼ିଲେ ଆଉ ଜଗତରେ କିଛି ମେଡିସିନ ନାହିଁ ଆଜ୍ଞା ଆଧ୍ୟାତ୍ମିକ ନଥିଲେ ପୁଣି ତ ବିଜ୍ଞାନ କ'ଣ କରିବ ଯୁଗେ ଯୁଗେ ବିଜ୍ଞାନ ପଣିତେ ପୁରାଣକୁ ସତର୍ଥ ମୁଣ୍ଡିଆ ମାରେ ପଣିତେ ପୁରାଣକୁ ନେଇ ବିଜ୍ଞାନ ବିଜ୍ଞାନକୁ ନେଇ ପୁରାଣ ନୁହଁ ସେଇଥିପାଇଁ ପଣ୍ଡିତେ ଭଗବାନଙ୍କ ନାମ ସବୁଠୁ ଆଜ୍ଞା ବଡ଼ ଔଷଧ ମୁଁ ତ ଆଜ୍ଞା କଥାରେ କହିବିନି ନା ବରିଷ୍ଠ ପ୍ରମାଣ ଦରକାର ସନ୍ଥ ତୁଳସୀ ରାମଚରିତ ମାନସ ଖୋଲେ ଅଗୁନ ହି ସଗୁନ ହି ନହୁ କଛୁ ଭେଦା ଆଜ୍ଞା ବହି ମୁନି ପୁରାଣ ବୁଧବେ ମଣିଷ ରାମ କହି କୃଷ୍ଣ କହି ଖାଲି ତାଳି ମାରିଦିଏ ହାତରେ
ନିର୍ଦ୍ୱନ୍ଦରେ ତୋ ଦେହ ରୂପକ ବୃକ୍ଷରୁ ସବୁ ଖରାପ ପ୍ରକାର ପକ୍ଷୀ ଉଡିକି ଚାଲିଯିବେ ହେ ରାମ ନାମ ଗୋଲି ବିଟବ କୁଠାରୀ ଆଜ୍ଞା କୁଠାରୀ କହିଲେ କୁରାଢ଼ୀ ଇଏ ମଣିଷରେ ତୁ ଖାଲି ଭଗବାନ ରାମ କୁହ କୃଷ୍ଣ କୁହ ଯେତେ ପ୍ରକାର ପାପ ରୂପୀ କାଠ ଅଛି ସଂସାର ମଧ୍ୟରେ ଇଏ କୁରାଢ଼ୀ ରୂପକ ଭଗବାନଙ୍କ ନାମ ରୂପୀ ବନିଦେ ଯେତେ ପାପ ରୂପ କାଠ ଆପଣଙ୍କର ସବୁ କାଟିଦେବ ହେ ସ୍ମରଣ ଧର୍ଣ୍ଣ ଦୁରିତ ଶ୍ରବ କେଶବ ଠାକୁର ଅଭିରାମ ଲେଖିଲେ ନାମ ଭଗବାନଙ୍କର ସାର ମନ୍ତ୍ର ଯନ୍ତ୍ର ପୂଜା ଅର୍ଚ୍ଚନା ସର୍ବୃଦ୍ଧରେ ନାମ ଠାରେ ପ୍ରେମ ହୋଇଲେ ଭେଟ ହୁଅନ୍ତି ମନ୍ତ୍ର ଯନ୍ତ୍ରରେ କିସ ନାହିଁ ମନ୍ତ୍ରର ମୂଳ ମନ ହେଲେ କିସ ହୋଇବ ଯେବେ ନାହିଁ ଚୈତନ ସର୍ବୃଦ୍ଧରେ ଭଗବାନଙ୍କ ନାମ ଅଛି କଳିଯୁଗର ହେ ମଣିଷ ମାନେ ଭଗବାନଙ୍କ ନାମକୁ ତୁଣ୍ଡରେ ଚର୍ବିତ କର ମୁଖରେ ଗାନ କର ଧର୍ମରେ ଚାଲ ସତ୍ୟରେ ଚାଲ ନିଜ ନାମକୁ ସାର୍ଥକ କର ଭଗବାନଙ୍କ ନାମକୁ ଭଜନ କଲେ ତୁମେ ଅନେକ ପାପରୁ ଦୂରୀଭୂତ ହୋଇଯିବ ପାୟାଶ୍ରବ କେଶବ ନାରାୟଣ ପଣ୍ଡିତେ ନିଜ ନାମକୁ ସାର୍ଥକ କରି ଭଗବାନଙ୍କ ନାମକୁ ନେଲେ ପଣ୍ଡିତେ ଆପଣଙ୍କର ସାର୍ଥକ ହେବ ନହେଲେ ନିଜ ନାମକୁ କଳୁଷିତ କରି ନିଜ କର୍ତ୍ତବ୍ୟକୁ ଖରାପ କଦର୍ଯ୍ୟ କରି ଭଗବାନଙ୍କ ନାମକୁ ଯେତେ ନେଲେ ପଣ୍ଡିତେ ପାପ ଧ୍ୱଂସ ହେବନି ପ୍ରଥମେ ସତ୍ୟାଶ୍ରୟୀ ହୋଇ ଭଗବାନଙ୍କ ନାମକୁ ନିଅନ୍ତୁ ନିଶ୍ଚିତ ପାପ ଦୂର ହୋଇଯିବ ଆଜ୍ଞା ସେ କେଶବ ସେ ନାରାୟଣ ସେ ଜନାର୍ଦ୍ଦନ ଅଖଣ୍ଡମୟ ବ୍ରହ୍ମମୟ ଜଗତମୟ ବିଶ୍ୱମୟ କାନ୍ତିମୟ ତେଜମୟ ଆତ୍ମମୟ ସର୍ବଦୁ ସର୍ବସାଙ୍ଗରେ ଜ୍ଞାନବିଜ୍ଞାନୀ ପଣ୍ଡିତମାନଙ୍କର ମହିଷୀ ମାଆମାନଙ୍କର କୁନି କୁନି ପୁଅ ଝିଅଙ୍କର ଯଜମାନ ମହାଶୟଙ୍କର ପାଲା ଉଦ୍ୟୋକ୍ତା ବାଳଙ୍କର ଇଏ ସର୍ବାଦୁ ଯେତେ କଳାକାର ଭାଇମାନେ ଅଛନ୍ତି ସବୁ କର୍ମକର୍ତ୍ତା ମହାଶୟମାନଙ୍କର ଆଗନ୍ତୁକ ଗ୍ରାମର ସର୍ବାଦୁ ଐଶ୍ୱର୍ଯ୍ୟ ସର୍ଯ୍ୟ ସତ୍ୟ ଶାନ୍ତି ଦୟା କ୍ଷମା ସର୍ବାଦୁ ସମସ୍ତଙ୍କୁ ପ୍ରଦାନ ହଉ ସର୍ବେ ବୋଲାନ୍ଦେକ